ମୁଁ ଅନିତା ସାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ପ୍ରିପେୟାର ହେଉଛନ୍ତି OSSTT 2020 ପାଇଁ। ଆମର ସୋସିଆଲ ଷ୍ଟଡିର ପାର୍ଟରେ ହିଷ୍ଟ୍ରି ପାର୍ଟ ଯେଉଁ ରହୁଛି, ତା ଭିତରୁ ଆପଣମାନଙ୍କୁ କ୍ଲାସ୍ ଗଲାଣି, କିଛି କ୍ଲାସ୍ ବିଫୋର୍ ଯାଇଛି। ଆଜି ଆମେ ଆଜିକାର କ୍ଲାସ୍ରେ ଆମେ ପଢ଼ିବା କ'ଣ ନା, ଦିଲ୍ଲୀ ସୁଲତାନ ଯେଉଁ ରହୁଛି, ଦିଲ୍ଲୀ ସୁଲତାନର ଆଡ଼ମିନିଷ୍ଟ୍ରେସନ୍ ଆଉ ଆପଣମାନଙ୍କର ସିଲାବସ୍ ଅନୁସାରେ ମୁଁ ନେଇକି ଆସିଛି। ତ ଦିଲ୍ଲୀ ସୁଲତାନରେ ଆଜି ଆମେ ଫାର୍ଷ୍ଟ ଲେବ୍ ଡାଇନେଷ୍ଟିରେ ଦେଖିବା, ମାନେ କାହା ଉପରେ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଏକ୍ଜାମ୍ରେ, ତ ସେଇଟା ଆଜି ଡିସ୍କସନ୍ କରିବା। ସବଜେକ୍ଟିଭ ପ୍ଲସ୍ ଅବଜେକ୍ଟିଭ ବି ନେଇକି ଆସିଛି, କୋଶ୍ଚିନ୍ ବି ନେଇକି ଆସିଛି ତା ଉପରେ ରିଲେଟେଡ଼, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍ ମୁଁ ଚୁଜ୍ କରିକି ନେଇକି ଆସିଛି। ତ ଚାଲନ୍ତୁ ଟାଇମ୍ ୱେଷ୍ଟ ନ କରିକି ଫାର୍ଷ୍ଟ ସବଜେକ୍ଟିଭ ଦେଖିନେବା, ଆପଣମାନଙ୍କର ବେସିକ୍ଟା କ୍ଲିଅର୍ ହୋଇଯିବ, ତାପରେ ଆପଣମାନେ କୋଶ୍ଚିନ୍ ଆରାମସେ କରିପାରିବେ। ଠିକ୍ ଅଛି, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର୍ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଚାଲନ୍ତୁ ଦେଖିବା ଫାର୍ଷ୍ଟ ଦେଖନ୍ତୁ। ଫାର୍ଷ୍ଟ ଆପଣମାନଙ୍କୁ ମାନେ ଜଣାଇ ଦେଉ ଯେ ଆମର ଦିଲ୍ଲୀ ସୁଲତାନ ଯେଉଁ ରହୁଛି, ଦିଲ୍ଲୀ ସୁଲତାନତ ଯେଉଁ ରହୁଥିଲା, ମାନେ କେବେରୁ କେବେ ଆଉ କେତେଟା ଡିନେଷ୍ଟି ତା ଭିତରେ ଶାସନ କରିକି ଯାଇଛନ୍ତି, ଆଉ ତାଙ୍କ ଭିତରୁ ଯିଏ ଯିଏ ବହୁତ ଅଛନ୍ତି ରାଜା ତା ଭିତରେ ରୁଲର୍ ରହୁଛନ୍ତି, କିନ୍ତୁ ଯେଉଁ ରାଜାମାନେ ବେଶୀ କିଛି କରିଛନ୍ତି, ଆଚିଭମେଣ୍ଟ କରିଛନ୍ତି, ତାଙ୍କ ଆଡ଼ମିନିଷ୍ଟ୍ରେସନ୍ ମାନେ କିଛି ମାନେ ଦେଖିଲା ଭଳିଆ କାମ କରିଛନ୍ତି, ତାଙ୍କ ଉପରେ ହିଁ ରହିଛି ଆବେ। ମାନେ ଆମର ଯେଉଁମାନେ ରହୁଛନ୍ତି କି କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ବଲବନ, ଏମିତି ସବୁ ଆଲାଉଦ୍ଦିନ ଖିଲିଜ, ଫିରୋଜା ତୁଗଲକ, ଏସବୁ ରହୁଛନ୍ତି ଯେଉଁମାନେ କି ମାନେ କ'ଣ, ଯେଉଁମାନେ ଇମ୍ପୋର୍ଟାଣ୍ଟ ରୁଲର ଯେଉଁମାନେ, ତାଙ୍କ ଉପରେ ହିଁ ଦିଆହେଇଛି, କିନ୍ତୁ ତା ଭିତରେ ବି ବହୁତ ରୁଲର ଅଛନ୍ତି। ଠିକ୍ ଅଛି, ଦେଖନ୍ତୁ ଫାର୍ଷ୍ଟ ଆମେ ଦେଖିବା ଦିଲ୍ଲୀ ସୁଲତାନ ଯେଉଁ ରହୁଛି, ଦିଲ୍ଲୀ ସୁଲତାନର ଆଗେ ଦେଖିବା କେତେଟା ଡିନେଷ୍ଟି ହେଉଛି ଯାଇଛି ତା ଭିତରେ, ତା ଭିତରେ କେତେଟା ଡିନେଷ୍ଟି ନା, ପାଞ୍ଚଟା ଡିନେଷ୍ଟି ଯାଇଛି। ଠିକ୍ ଅଛି, ଫାଇଭ୍ ଡିନେଷ୍ଟି ରୁଲ୍ କରିଛି ତା ଭିତରେ। କ'ଣ କ'ଣ ରହୁଛି ତା ଭିତରେ ଦେଖିବା ଆମେ, ଫାର୍ଷ୍ଟ ହେଉଛି କିଏ, ଫାର୍ଷ୍ଟରେ କିଏ ରହୁଛନ୍ତି ନା, ସ୍ଲେଭ୍ ଡିନେଷ୍ଟି ଫାର୍ଷ୍ଟ ରହୁଛି, ସ୍ଲେଭ୍ ଡିନେଷ୍ଟି କେତେରୁ କେତେ, ଏଇଟା 1206ରୁ 1290 ଭିତରେ ରହୁଛି, 1206ରୁ 1290 ରହୁଛି ଆର ପିରିୟଡ଼, କିଏ ନା ସ୍ଲେଭ୍ ଡିନେଷ୍ଟି। ଆଜି ଆମେ ସ୍ଲେଭ୍ ଡିନେଷ୍ଟି ବିଷୟରେ ଜାଣିବା, ତାପରେ ଆମେ ଧୀରେ ଧୀରେ ଅଲଗା ଡିନେଷ୍ଟି ବି ମୁଁ ଗୋଟେ ଗୋଟେ ଚାପ୍ଟର ୱାଇଜ୍ କରେଇବି। ଆଜି ସ୍ଲେଭ୍ ଡିନେଷ୍ଟି ସ୍ପେଶାଲ, ସ୍ଲେଭ୍ ଡିନେଷ୍ଟି ଆପଣମାନଙ୍କର ଯାହା ବି ଥିବ, ଡାଉଟ୍ ଥିବ, ସବୁ ଆଜି କ୍ଲିଅର୍ ହୋଇଯିବ ସ୍ଲେଭ୍ ଡିନେଷ୍ଟି ଉପରେ, ଆଉ ଯାହା କୋଶ୍ଚିନ୍ ଆସିବ ଆପଣଙ୍କର ଏକ୍ଜାମ୍ରେ ଯେମିତି ଆପଣମାନେ କରିପାରିବେ। ଦେଖନ୍ତୁ ଫାର୍ଷ୍ଟ ରହୁଛି ସ୍ଲେଭ୍ ଡିନେଷ୍ଟି, ମୁଁ କହିଦେଉଛି ପାଞ୍ଚଟା ଯାକ। ଫାର୍ଷ୍ଟ ରହିଲା କ'ଣ ନା, ସ୍ଲେଭ୍ ଡିନେଷ୍ଟି, ତାପରେ କ'ଣ, ଖିଲ୍ଜି ଡିନେଷ୍ଟି, ଠିକ୍ ଅଛି, ଖିଲ୍ଜି ଡାଇନେଷ୍ଟି, ତାପରେ ତୁଗଲକ, ତୁଗଲକ, ତାପରେ ନେକ୍ସଟ କିଏ ନା, ସୟଦ, ସୟଦ ଡାଇନେଷ୍ଟି, ଠିକ୍ ଅଛି, ସୟଦ, ତାପରେ ଲାଷ୍ଟ ଯିଏ ରହୁଛନ୍ତି ଆମର ଲୋଦି, ଲୋଦି ଡିନେଷ୍ଟି, ପାଞ୍ଚଟା ଯାକ ରହୁଛି, କିଏ ନା, ଫାର୍ଷ୍ଟ ସ୍ଲେଭ୍, ନେକ୍ସଟ ଖିଲିଜ, ତାପରେ ତୁଗଲକ, ସୟଦ, ଲୋଦି, ପାଞ୍ଚଟା ଡିନେଷ୍ଟି ଆମର ଦିଲ୍ଲୀ ସଲତନତ ଭିତରେ ଏତିକି ଆସୁଛି, ପାଞ୍ଚଟା ଡିନେଷ୍ଟି। ଫାର୍ଷ୍ଟ ରହୁଛି କିଏ ନା, ଫାର୍ଷ୍ଟ ଆମର ଦିଲ୍ଲୀ, ଯିଏ ଆମର ଦିଲ୍ଲୀରେ ଯେଉଁ ସୁଲତାନ ଶାସନ ଷ୍ଟାର୍ଟ କରିଥିଲେ, କେଉଁ ଡିନେଷ୍ଟି ଯଦି ପଡ଼େ ତାହେଲେ କିଏ ନା, ସ୍ଲେଭ୍ ଡାଇନେଷ୍ଟି। ଦେଖନ୍ତୁ ସ୍ଲେଭ୍ ଡିନେଷ୍ଟି ଯିଏ, ସିଏ ହେଉଛନ୍ତି ଫାର୍ଷ୍ଟ ରୁଲର, ଯିଏକି ଦିଲ୍ଲୀ, ଦିଲ୍ଲୀର ଯେଉଁ ରୁଲ୍ ହୋଇଥିଲା ସ୍ଲେଭ୍ମାନେ ହିଁ ଷ୍ଟାର୍ଟ କରିଥିଲେ, ସ୍ଲେଭ୍ ଡିନେଷ୍ଟି, ସେଥିପାଇଁ ତାଙ୍କୁ କୁହାଯାଏ ସ୍ଲେଭ୍ ଡିନେଷ୍ଟି। କେତେରୁ କେତେ ଯଦି ପଡ଼େ ତାର, ଏଇଟା 1206ରୁ 1290, ଠିକ୍ ଅଛି, 1206ରୁ 1290 ଭିତରେ ରହୁଛି ତା'ର ଟାଇମ୍ ପିରିୟଡ଼ ସ୍ଲେଭ୍ ଡିନେଷ୍ଟିର। ଆଉ ସ୍ଲେଭ୍ ଡିନେଷ୍ଟିର କିଏ ଫାଉଣ୍ଡର ଦେଖନ୍ତୁ, ତାଙ୍କର ଚିତ୍ର ବି ମୁଁ ନେଇକି ଆସିଛି। ସ୍ଲେଭ୍ ଡିନେଷ୍ଟିର ଫାଉଣ୍ଡର କିଏ ରହୁଛନ୍ତି ନା, କୁତବୁଦ୍ଦିନ ଆଇବାକ, କୁତବୁଦ୍ଦିନ ଆଇବାକ ଯିଏ ରହୁଛନ୍ତି ସେ ହେଉଛନ୍ତି ସ୍ଲେଭ୍ ଡିନେଷ୍ଟିର ଫାଉଣ୍ଡର। ତାଙ୍କର କୁତବୁଦ୍ଦିନ ଆଇବାକ କିଏ ଆଉ ତାଙ୍କ ସମ୍ବନ୍ଧରେ ଆମେ ଜାଣିବା, ତାପରେ ନେକ୍ସଟ ବି ଯିବା। ଦେଖନ୍ତୁ କୁତବୁଦ୍ଦିନ ଆଇବାକ ଯିଏ ଥିଲେ, ସିଏ ଜଣେ କ'ଣ ଥିଲେ ନା, ସ୍ଲେଭ୍ ବା ଦାସ ଥିଲେ, ସେ କୌଣସି ରାଜା ନଥିଲେ ଫାର୍ଷ୍ଟ, ସେ ଜଣେ ଦାସ ଥିଲେ। ଆଉ ଦାସ ଥିଲେ କାହାର ଦାସ ଥିଲେ ନା, ମହମ୍ମଦ ଘୋରୀଙ୍କର, ଠିକ୍ ଅଛି, ଏମ୍ ଘୋରୀ, ମହମ୍ମଦ ଘୋରୀ, ଜାଣିଥିବେ ଆପଣମାନେ ମହମ୍ମଦ ଘୋରୀଙ୍କର ଦାସ କିଏ ନା, ଆମର ଯିଏ ରହୁଛନ୍ତି କୁତବୁଦ୍ଦିନ ଆଇବାକ, କୁତବୁଦ୍ଦିନ ଆଇବାକ ମହମ୍ମଦ ଘୋରୀଙ୍କର ଦାସ ଥିଲେ। ଯେତେବେଳେ ମହମ୍ମଦ ଘୋରୀଙ୍କର ମୃତ୍ୟୁ ହୋଇଗଲା, ଦେଖନ୍ତୁ ଦୁଇଟା ବେଟଲ୍ ବି ତାଙ୍କର ଆପଣମାନେ ଜାଣିଦେଇଥାନ୍ତୁ, ଏଇଟା ବି ଇମ୍ପୋର୍ଟାଣ୍ଟ ପଡ଼େ, 1191ରେ ଗୋଟେ ଆଉ 1192ରେ ଗୋଟେ ପଡ଼େ, ବେଟଲ୍ ଅଫ୍ ତରାଇନ, ଠିକ୍ ଅଛି, ବେଟଲ୍ ଅଫ୍ ତରାଇନ ଏଇଟା ପଡ଼େ, ଏ କୋଶ୍ଚିନ୍ଟା ଜାଣିଥାନ୍ତୁ ଆପଣମାନଙ୍କ ପାଇଁ। ତ 1191ରେ ଗୋଟେ, 1192ରେ ଗୋଟେ, କାହା ସହିତ ସେ ମହମ୍ମଦ ଘୋରୀ, ଏମ୍ ଘୋରୀ ଲେଖିଦେଉଛି ଏଠି, ଘୋରୀ, ଆଉ କିଏ ଆମର ପୃଥ୍ୱୀରାଜ ଚୌହାନ, ପୃଥ୍ୱୀରାଜ
चौहान दिजण भितर युद्ध होता कौन ना बैटल ऑफ तराइन फर्स्ट बैटल ऑफ तराइन टू जोटा 1191 1192 होता है। यहाँ मोस्ट इंपोर्टेंट आप जाणी रखि था देखो बैटल ऑफ तराइन पर जिते मोहम्मद घोरी आफ्टर तक पीरियड पर नेक्स्ट जो दिल्ली में किए राजत्व करवाला जिते जी स्लेब थे किए ना कुतुबुद्दीन आईबाग जो थे कुतुबुद्दीन जो आईबाग थे सी तर कौन थे ना स्लेब थे दास थे तापर जिते पीरियड पर जिते सी जो दिल्ली को जो समय को आसला से दिल्ली में किए हो ना से जो स्लेब थे कुतुबुद्दीन आईबाग से निजक रूलर भाव में निजक घोषणा कले सी दिल्ली राजा बोली आए जो राजा हेले स्लेब अनुसार सी जो स्लेब थे दास थे सही अनुसार ना अनुसार कौन है यहाँ ना स्लेब डायनेस्टी कहला स्लेब डायनेस्टी बोली कहला ठीक अच्छे। तो यू आम स्टार्ट है कौन स्लेब डायनेस्टी स्टार्ट होगा के 1192 जाए सी थे 1192 जाए थे भी जिते मैंने लास्ट जो मृत्यु पर जिते 1206 जी शासन कले सी हेले कुतुबुद्दीन आईबाग ठीक अच्छे। एवं जाणीजे आपने कुतुबुद्दीन आईबाग थे स्लेब से डायनेस्टी को कौन कहला ना स्लेब डायनेस्टी बोली कहला 1206 से स्टार्ट कले देखो कुतुबुद्दीन आईबाग जो थे कुतुबुद्दीन आईबाग विषय में आपदी कि कुतुबुद्दीन आईबाग जो थे सी बहुत भल राजा थे जड़े आउे कौन ना से मानने से दीटा मेन आसे एग्जाम दीटा से हूँ मस्जिद बनई दीटा कौटी गोटे दिल्ली में बनई दिल्ली में आ गए अजमेर में दीटा से कौन करते ना बनई मस्जिद से मस्जिद ना भी मुझे आपण मान गोटे हूँ क्वातुल इस्लाम कौन ना क्वात उल इस्लाम है यहाँ कौटी ना दिल्ली रे बनई आउ नेक्स्टा है अढ़ाई दिन का झोपड़ा अढ़ाई दिन का झोपड़ा एटा कौटी ना एटा अजमेर ये क्वेश्चन पड़े आपण मैंने मन रखी था क्वातुल इस्लाम जोटा से दिल्ली रे आ जोटा अढ़ाई दिन का झोपड़ा जोटा से अजमेर रे बनई किए ना कुतुबुद्दीन आईबाग बनई दीटा मस्जिद ठीक अच्छे। आउ कौन करते ना से बहुत धर्म को बहुत मानुले धर्म को से तर्किस थे से कौन से हूँ से तर्किस थे तुर्किस थे आउ से हूँ कौन ना ख्वाजा कुतुबुद्दीन बख्तियार काकी जड़े थे सूफी सेंट जड़े थे ठीक अच्छे। सूफी सेंट जड़े थे किए ना ख्वाजा कुतुबुद्दीन बख्तियार काकी ठीक अच्छे। रिप्रेजेंट पाई भक्ति से कौन करते ना कुतुब मीनार स्टार्ट से करते कि शुणु से स्टार्ट करते कि सारी ना जस्ट खाली से कौन स्टार्ट करते ठीक अच्छे। स्टार्ट करते कौटा ना कुतुब मीनार काम कहार उद्देश्य करते ना ख्वाजा कुतुबुद्दीन बख्तियार काकी यहाँ भी क्वेश्चन आसे आंकरी मानने से बनई कौटा ना कुतुब मीनार ठीक अच्छे। कुतुब मीनार से काम स्टार्ट करते सूफी सेंटर उद्देश्य कुतुब मीनार स्टार्ट करते आउ देखु से बहुत भल राजा थे से भी कौन कह जाऊना लक्स बक्स बोली कहला लक्स बक्स बा सी 1,00,000 मानने 1,00,000 गोल्ड कॉइन से दान करते बहुत दानी थे से कौन ना लक्स बक्स बोली लक्स बक्स ठीक अच्छे। लक्स बक्स कहीं कह जाए ना से बहुत भल राजा थे दान बहुत दानी थे 1,00,000 गोल्ड कॉइन दान करते से लक्स बक्स कहुए देखो कुतुबुद्दीन आईबाग एवं जो क्वेश्चन आस जाए दुटा इंपोर्टेंट क्वेश्चन कौन ना गोटे दिल्ली में बनई कौन ना क्वात उल इस्लाम गोटे बनई अजमेर में कौन बनई ना अढ़ाई दिन का झोपड़ा अढ़ाई दिन का झोपड़ा कौटी ना अजमेर में बनई नेक्स्ट कौन ना से कौन करते ना आम कौन करते ना आमर सूफी सेंट जो रोचान ख्वाजा बख्तियार काकी जो रोचान ख्वाजा कुतुबुद्दीन बख्तियार काकी जो रोचान उद्देश्य से कौन करते ना आमर कुतुब मीनार काम स्टार्ट करते ये जो रोज मेन मेन जो ये जाणी तापर से केवे मरी देखर सी जो टाइम से चौगन बोली गोटे खेल था चौगन बा जो एबेकार से कौन आम हॉर्स पोल जो रोज घोड़ा रे बस जो खेलती हॉर्स पोलो
ଠିକ୍ ଅଛି। ଏଇ ଖେଳଟା ଯେତେବେଳେ ଖେଳୁ ସେ ଖେଳିବା ସମୟରେ ସେ ମରିଥିଲେ, ଘୋଡ଼ାରୁ ପଡ଼ିକି ମରିଯାଇଥିଲେ, ମୃତ୍ୟୁବରଣ କରିଥିଲେ। ଏଇଟା ଖେଳ ଖେଳିଲା ସମୟ ଖେଳୁଥିଲେ ସେଇ ଟାଇମ୍ରେ ଘୋଡ଼ାରୁ ତଳକୁ ପଡ଼ିକି ମରିଯାଇଥିଲେ। ତାପରେ ଦେଖନ୍ତୁ ଯେତେବେଳେ କ'ଣ ନା ଆମର ହେଉଛି କୁତୁବୁଦ୍ଦିନ ଆଇବାଙ୍କର ଡେଥ୍ ହେଲା, ତାପରେ ଦେଖନ୍ତୁ ତାଙ୍କର ଯିଏ ଥିଲେ 1200 ଇଏ କେତେରୁ କେତେ ଥିଲେ ନା 1206ରୁ ଥିଲେ କେତେ ନା 1210 ଯାଏ ରହୁଥିଲେ। ଠିକ୍ ଅଛି, 1206ରୁ 1210 ଯାଏ ରହୁଥିଲେ ତାଙ୍କର ଶାସନ ଥିଲା 1206ରୁ 1210। ନେକ୍ସଟ 1210ରୁ ଷ୍ଟାର୍ଟ ହେଲା 1211 କିଏ ଥିଲେ ନା ଆରାମ ଶାହା ବୋଲି ତାଙ୍କ ପୁଅ ଜଣେ ଥିଲେ, ସେ ହେଉଛି ନେଇଥିଲେ ଶାସନ କାର୍ଯ୍ୟ ଚଳେଇଥିଲେ। କିଏ ନା ଆରାମ ଶାହା, କିନ୍ତୁ ସେ ଏତେ ଭଲ ଦକ୍ଷ ଶାସକ ନଥିଲେ, ଯେହେତୁ ସେ ମାନେ ତାଙ୍କର ଏତେ ଶକ୍ତିଶାଳୀ ସେ ନଥିଲେ, ସେଥିପାଇଁ ତାଙ୍କ ପରେ ତାଙ୍କର ଯିଏ ନେକ୍ସଟ ଯିଏ ରୁଲର ହେଲେ ଆମର କିଏ ଇଲତୁତମିଶ ଇଏ କିଏ ଥିଲେ ନା ଇଲତୁତମିଶ ଯିଏ ଥିଲେ ସିଏ ଥିଲେ କୁତୁବୁଦ୍ଦିନ ଆଇବାଙ୍କର ଜ୍ୱଇଁ ଥିଲେ, ଯେଉଁ ଥିଲେ ଜ୍ୱଇଁ ତାଙ୍କର ଥିଲେ। ଠିକ୍ ଅଛି, କୁତୁବୁଦ୍ଦିନ ଆଇବାଙ୍କର ଜ୍ୱଇଁ କିଏ ଥିଲେ ନା ଇଲତୁତମିଶ, ଠିକ୍ ଅଛି, ସେ ନେଇଥିଲେ। ନେକ୍ସଟ କେତେରୁ କେତେ ନା 1211ରୁ 1236 ଭିତରେ ସିଏ ରୁଲ୍ କରିଥିଲେ। ଦେଖନ୍ତୁ ଫାର୍ଷ୍ଟ 1206ରୁ ଆମର 1210 କିଏ କଲେ, କୁତୁବୁଦ୍ଦିନ ଆଇବାକ କଲେ। ନେକ୍ସଟ 1210ରୁ 1211ରୁ 1210ରୁ 11 ଯାଏ ଗୋଟେ ବର୍ଷ କେବଳ କିଏ ଆରାମ ଶାହ କରିଥିଲେ। ତାପରେ 1211ରୁ 1236 ଯାଏ କିଏ କଲେ ନା ଆମର ଇଲତୁତମିଶ କଲେ। ଇଲତୁତମିଶଙ୍କର ଟାଇମ୍ରେ ଦେଖନ୍ତୁ ଆମର ପଢ଼େ ବହୁତ କ୍ୱେଶ୍ଚିନ୍ ଆସେ ଏକ୍ଜାମ୍ରେ, ଇଲତୁତମିଶଙ୍କର ଟାଇମ୍ରେ କ'ଣ କ'ଣ ହେଇଥିଲା ସେଇଥିରେ ବି ବହୁତ କ୍ୱେଶ୍ଚିନ୍ ଆସେ। ଦେଖନ୍ତୁ ତେଣୁ ଇଲତୁତମିଶ ଫାର୍ଷ୍ଟ ରୁଲର ହେଲେ 1211ରୁ 1236 ଭିତରେ ସେ ପିରିୟଡ଼ରେ ସେ ରୁଲ୍ କରିଥିଲେ। ସେ କ'ଣ କ'ଣ କରିଥିଲେ ଦେଖନ୍ତୁ, ଫାର୍ଷ୍ଟ ଯେତେବେଳେ ସେଇ ଟାଇମ୍ରେ ସେ ଦେଖିଲେ ଫାର୍ଷ୍ଟ ତାଙ୍କର ଆଗେ ମିଲିଟାରୀକୁ ଆଗେ ସେ ଠିକ୍ କଲେ। ତାପରେ ସେ କ'ଣ କରିଥିଲେ ନା 40 ମାନେ ଯେଉଁ କୁହନ୍ତି ଚହଲଗାନୀ ବୋଲି ଗୋଟେ 40 ମାନେ ତର୍କିସ୍ ପିପୁଲ, ଯେଉଁମାନେ ତର୍କିସ୍ ସ୍ଲେଭ ମାନେ ତର୍କୀ ପିପୁଲ ସେମାନେ ମାନେ ତୁର୍କିଆନ ତର୍କିସ୍ ସ୍ଲେଭ, ଠିକ୍ ଅଛି, ସେମାନେ ବି ସ୍ଲେଭ ଥିଲେ ସବୁ। ତ ସେମାନଙ୍କୁ 40 ଜଣ ସ୍ଲେଭଙ୍କୁ ନେଇକି ସିଏ ଗୋଟେ ଗ୍ରୁପ୍ ବନେଇଥିଲେ। ଗ୍ରୁପ୍ ବନେଇ କ'ଣ କରିଥିଲେ ନା ଚହଲଗାନୀ ବା ଚାଲିଶା ବୋଲି କୁହାହେଉଥିଲା, 1440 ବୋଲି କୁହାହେଉଥିଲା, ଚାଲିଶା ବା ଚହଲଗାନୀ ବୋଲି ମଧ୍ୟ ତାକୁ କୁହାଯାଏ। 40 ଜଣ ତର୍କିସ୍ ସ୍ଲେଭ, ଠିକ୍ ଅଛି, ସେମାନଙ୍କୁ ନେଇକି ସେ ଗୋଟେ ଗ୍ରୁପ୍ ବନେଇଥିଲେ। ଗ୍ରୁପ୍ ବନେଇକି ସେମାନଙ୍କୁ ହେଉଛି ୟୁଜ୍ କରୁଥିଲେ 40 ଜଣ, ଯେଉଁମାନେ କି ମୋଷ୍ଟ ପାୱାରଫୁଲ୍ ସ୍ଲେଭ ଥିଲେ ତାଙ୍କର, ଠିକ୍ ଅଛି। ତ ତାକୁ କ'ଣ କୁହାଯାଉଥିଲା, ଚାଲିଶା ବା ଚହଲଗାନୀ, ତୁର୍କୀ ଚହଲଗାନୀ ମଧ୍ୟ କୁହାଯାଉଥିଲା। ତାପରେ ଦେଖନ୍ତୁ ସେ କ'ଣ କରିଥିଲେ ନା ସିଏ ଟୁ ଟାଇପ୍ର ହେଉଛି କଏନ୍ ବି ସେ ଜାରି କରିଥିଲେ। କ'ଣ ନା ଗୋଟେ ହେଲା ଟଙ୍କା, ଆଉ ଗୋଟେ ହେଲା କ'ଣ ନା ଜିତଲ କାହାକୁ କୁହାଯାଏ ଆଉ ଟଙ୍କା କାହାକୁ କୁହାଯାଏ, ଏଇଟା କ୍ୱେଶ୍ଚିନ୍ ଆସେ ବି। ଦେଖନ୍ତୁ ଟଙ୍କା ହେଲା ସିଲଭରରେ ଯେଉଁଟା ବନା ହୋଇଥାଏ, ସିଲଭରରେ ଯେଉଁଟା ସେଇଟା ହେଲା ଟଙ୍କା, ଆଉ ଯେଉଁଟା ଆମର କପରରେ ହୋଇଥାଏ, କପରରେ, ଠିକ୍ ଅଛି, କପରରେ ଯେଉଁଟା ସେଇଟା ହେଲା ଜିତଲ। ଏ ଦୁଇଟାକୁ ସେଇ ମାନେ ଏଇ ଦୁଇ ଟାଇପ୍ର କଏନ୍ ସେ କିଏ ନା ଆମର ଇଲତୁତମିଶ ଏଇଟା କରିଥିଲେ। ଏ ଦୁଇଟା ଟାଇପ୍ର ମାନେ ଯେଉଁ କଏନ୍ ସେ ଜାରି କରିଥିଲେ, କ'ଣ ନା ସିଲଭରରେ ଯେଉଁଟା ସେଇଟା ହେଲା ଟଙ୍କା, କପରରେ ଯେଉଁଟା ହେଲା ଜିତଲ, ଟୁ ଟାଇପ୍ର ସେ ଇସ୍ୟୁ କରିଥିଲେ। ଦେଖନ୍ତୁ ତାପରେ ଯେତେବେଳେ ଇଲତୁତମିଶଙ୍କ ଟାଇମ୍ରେ ତାପରେ ତାଙ୍କ ପିରିୟଡ଼ ପରେ ତାଙ୍କର ଯିଏ ସନ୍ ଥିଲେ ଏତେ ମାନେ ତାଙ୍କର ପୁଅ ଯେଉଁ ଥିଲେ ସିଏ ଏତେ ମାନେ କ'ଣ ନା ନଥିଲେ ଏତେ ଦକ୍ଷ ଶାସକ ନଥିଲେ। ତ ତାଙ୍କର ଝିଅ ଯିଏ ଥିଲେ କ'ଣ ଡଟର ଯିଏ ଥିଲେ ସିଏ କିଏ ରାଜିଆ ସୁଲତାନ ଯେଉଁ ଥିଲେ ତାଙ୍କ ଝିଅ ଥିଲେ। କାହାର ଝିଅ ଥିଲେ ନା ଇଲତୁତମିଶଙ୍କର ଝିଅ ଥିଲେ କିଏ ରେଜିଆ ସୁଲତାନ, ଯିଏକି ରେଜିଆ ସୁଲତାନ କେବେଠୁ କେତେ ନେଇଥିଲେ ନା 1236ରୁ 1240, ଠିକ୍ ଅଛି, 1236ରେ ତାଙ୍କର ହେଲା ପରେ 1236ରୁ 1240 ଯାଏ କିଏ କରିଥିଲେ ନା ରେଜିଆ ସୁଲତାନ। ଏଇଠୁ ବି କ୍ୱେଶ୍ଚିନ୍ ଆସେ ଯେ ପ୍ରଥମ ଫାର୍ଷ୍ଟ ଓମେନ୍ ରୁଲର ଯିଏକି ଆମର ଦିଲ୍ଲୀ ସଲତନତର ଫାଷ୍ଟ ଓମେନ୍ ରୁଲର, ଫାଷ୍ଟ ଆଣ୍ଡ ଲାଷ୍ଟ ବି, ଆଉ ତାଙ୍କ ପରେ କେହି ଆଉ ରୁଲ୍ କରିନଥିଲେ ମାନେ ଓମେନ୍ କେହି ରୁଲ୍ କରିନଥିଲେ, ସିଏ ହେଲେ ଫାଷ୍ଟ ଆଉ ଲାଷ୍ଟ ମଧ୍ୟ, ଠିକ୍ ଅଛି, କିଏ ନା ରେଜିଆ ସୁଲତାନ, ଠିକ୍ ଅଛି, ଏ ହେଲେ ଆମର ଫାଷ୍ଟ ଆଣ୍ଡ ଲାଷ୍ଟ ଓମେନ୍ ରୁଲର ଅଫ୍ ଦିଲ୍ଲୀ ସଲତନତ, ଏ ହେଲେ ରେଜିଆ ସୁଲତାନ।
ସେ କାହାର ଝିଅ ଥିଲେ ନା ଇଲତୁତମିଶଙ୍କର ଝିଅ ଥିଲେ। ଦେଖନ୍ତୁ ରେଜା ସୁଲତାନ ଯେତେବେଳେ ରେଜା ସୁଲତାନଙ୍କର 1236ରୁ 1240 ସେ ଯେତେବେଳେ ରୁଲ୍ କଲେ, ଯେହେତୁ ସେ ଜଣେ ମହିଳା ଥିଲେ ତାଙ୍କୁ କୌଣସି ବି କେହି ବି ସପୋର୍ଟ କଲେନି ଯେ ସିଏ ଜଣେ ରୁଲର ହେଇକି ବସନ୍ତୁ, ତାଙ୍କ ଅଣ୍ଡରରେ ସବୁ ମାନେ ସମସ୍ତେ ତାଙ୍କ ଅଣ୍ଡରରେ ରୁହନ୍ତୁ ବୋଲି। କାହିଁକିନା ଯେତେବେଳେ ପୁରୁଷ ପ୍ରାଧାନ୍ୟ ଯେତେବେଳେ ଯାହା ହେଲେ ବି ପୁରୁଷ ପ୍ରାଧାନ୍ୟ ଦେଶରେ ସେ ନାରୀ କେବେ ବି ଜଣେ ଏତେ ବଡ଼ ଶାସନରେ ରହିପାରିବନି। ତେଣୁକରି ରେଜିଆ ସୁଲତାନ ଯେତେବେଳେ ରହିଥିଲେ ସେତେବେଳେ ତାଙ୍କ ବିରୁଦ୍ଧରେ ବହୁତ ଚକ୍ରାନ୍ତ ହୋଇଥିଲା, ଆଉ ତାଙ୍କୁ ମଧ୍ୟ କେମିତି ପଦରୁ ହଟାଇବା ପାଇଁ ବହୁତ ମାନେ ପ୍ଲାନିଂ କରିଥିଲେ ଲୋକମାନେ, ତାଙ୍କର ଯେଉଁମାନେ ସବୁ ନବାବ ଥିଲେ ସବୁ ସେମାନେ ପ୍ଲାନିଂ କରିଥିଲେ ଆଉ ତାଙ୍କୁ ମଧ୍ୟ ହଟାଇଥିଲେ। ଆଉ ଶେଷରେ ତାଙ୍କୁ ମଧ୍ୟ ତାଙ୍କ ଭାଇ ମଧ୍ୟ ନିଜେ ମର୍ଡ଼ର କରିଥିଲେ, ଠିକ୍ ଅଛି, ତାଙ୍କୁ ମୃତ୍ୟୁ ଦେଇଥିଲେ। ତାଙ୍କ ପରେ କିଏ ଆସିଥିଲା ନା ତାଙ୍କର ରେଜିଆ ସୁଲତାନ ପରେ କିଏ ଯେତେବେଳେ ଆସିଲେ, ତାଙ୍କର ଭାଇ ଯେତେବେଳେ ଆସିଲେ ରେଜିଆ ସୁଲତାନଙ୍କର ଭାଇ, ସେ ବି ଏତେ ଭଲ ଶାସକ ନଥିଲେ। ତାପରେ ଯିଏ ଭଲ ତାପରେ ଯିଏ ନେକ୍ସଟ ଆସିଲେ କିଏ ନା ବଲବନ ଯିଏ ରହୁଛନ୍ତି, ବଲବନ ବଲବନ କେବେଠୁ ଆସିଲେ ନା 1246ରୁ 1287 ଯାଏ ରହିଲେ କିଏ ବଲବନ। ଏଥିରେ ବହୁତ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବଲବନଙ୍କ ବିଷୟରେ ବହୁତ କ୍ୱେଶ୍ଚିନ୍ ଆସେ, ଆଉ ବଲବନ କ'ଣ କ'ଣ କରିଥିଲେ, ଆଉ ସେ ବହୁତ ଦକ୍ଷ ଶାସକ ଥିଲେ ମଧ୍ୟ। ଦେଖନ୍ତୁ ସେ ଫାର୍ଷ୍ଟ କ'ଣ କଲେ ନା, ଯେତେବେଳେ ଇଲତୁତମିଶ ଆମର ଯେତେବେଳେ ଥିଲେ ସେ କ'ଣ କରିଥିଲେ ନା, 40 ଯେଉଁ ବନେଇଥିଲେ ଚାଲିଶା, ସେଇଟାକୁ ସେ ଆଗେ ଡେଷ୍ଟ୍ରୟ କଲେ। ସିଏ ମାନେ କାହିଁକିନା ସେ ଚାଲିଶା ଭିତରୁ ସେ ସ୍ଲେବ୍ମାନଙ୍କ ଭିତରୁ ହିଁ ଜଣେ ବଲବନ ଜଣେ ସ୍ଲେବ୍ ଥିଲେ। ସେ ଦେଖିଲେ ମୁଁ ଯଦି ଏତେ ବାଟ ଆସିପାରୁଛି, ଅଲଗା ମାନେ ଯେଉଁ ଅଲଗା ଯେଉଁ ସ୍ଲେବ୍ମାନେ ଅଛନ୍ତି ସେମାନେ ବି ଆସିପାରିବେ, ତେଣୁକରି ସେ ଚାହୁଁନଥିଲେ ଯେ ଆଉ କେହି ତାଙ୍କ ଇଏରେ ରହନ୍ତୁ ବୋଲି। ତେଣୁକରି ସେ କ'ଣ କଲେ ନା, ଯେଉଁ ଚାଲିଶା ଯେଉଁ ରହୁଛି ତୁର୍କୀ ଏଇ ଚହଲଗାନୀ ଯେଉଁ ରହୁଥିଲା, ଚାଳିଶାକୁ ସେ ଡେଷ୍ଟ୍ରୟ କରିଥିଲେ। କିଏ ଡେଷ୍ଟ୍ରୟ କରିଥିଲେ ନା, ଡେଷ୍ଟ୍ରୟ କରିଥିଲେ କିଏ ନା ଆମର ବଲବନ ଯିଏ ରହୁଛନ୍ତି, ବଲବନ ଯିଏ ଥିଲେ ସିଏ ହେଉଛି ଡେଷ୍ଟ୍ରୟ କରିଥିଲେ କାହାକୁ ନା, ଯେଉଁ ତୁର୍କୀ ଇ ଚାହଲଗାନୀ ବା ଚାଲିଶାକୁ 40 ସେ ଡେଷ୍ଟ୍ରୟ କରିଥିଲେ, ଧ୍ୱଂସ କରିଥିଲେ। ତାପରେ ଦେଖନ୍ତୁ ତାଙ୍କୁ କ'ଣ କୁହାଉଥିଲା ନା, ସାଡ଼ୋ ଅଫ୍ ଗଡ୍ ବୋଲି ସେ ନିଜକୁ କହୁଥିଲେ। କାହିଁକିନା ସାଡ଼ୋ ଅଫ୍ ଗଡ୍ ସେ ମାନେ ଭଗବାନଙ୍କର ପ୍ରତିଛବି ବୋଲି ନିଜକୁ କହୁଥିଲେ, ଯେ ସେ ହେଲେ ଭଗବାନଙ୍କର ପ୍ରତିଛବି, ଆଉ ମାନେ ସାଡ଼ୋ ଅଫ୍ ଗଡ୍ ବୋଲି ମଧ୍ୟ ତାଙ୍କୁ କୁହାଉଥିଲା, ବା ସେଇଟା ତାଙ୍କ ଭାଷାରେ ତର୍କିଶ ଭାଷାରେ କ'ଣ କୁହାଉଥିଲା ନା, ଜିଲ୍ ଇ ଇଲାହି, ଏଇଟା ବି ପଡ଼େ। ଆର ମାନେ କ'ଣ, ଜିଲ୍ ଇ ଇଲାହି ମାନେ ହେଲା ସାଡ଼ୋ ଅଫ୍ ଗଡ୍, ବା ଭଗବାନଙ୍କର ସିଏ ଛାଇ ବୋଲି ତାଙ୍କୁ କୁହାଯାଉଥିଲା, ଠିକ୍ ଅଛି। କାହାକୁ କୁହାଯାଉଥିଲା ନା, ବଲବନକୁ କୁହାଯାଉଥିଲା। ସେ ମଧ୍ୟ ଆଉ ଗୋଟେ ଜିନିଷ କରିଥିଲେ କ'ଣ ନା, ସେପାରେଟ୍ ରେଭିନ୍ୟୁ ସିଷ୍ଟମ୍ କରିଥିଲେ, ସେପାରେଟ୍ ରେଭିନ୍ୟୁ ସିଷ୍ଟମ୍ କରିଥିଲେ। ଆଉ କ'ଣ କରିଥିଲେ ନା, ସେ କ'ଣ କରିଥିଲେ, ବ୍ଲଡ଼୍ ଆଣ୍ଡ ଆଇରନ୍, ଏଇଟା ବି ପଡ଼େ, ବ୍ଲଡ଼୍ ଆଣ୍ଡ ଆଇରନ୍ ଆଇରନ୍ ପଲିସି କରିଥିଲେ, ଠିକ୍ ଅଛି। ଆଇରନ୍ ପଲିସି କିଏ କରିଥିଲେ ନା, କିଏ କରିଥିଲେ ଯଦି ପଡ଼େ ନା, ବଲବନ, ଠିକ୍ ଅଛି, ବଲବନ ବ୍ଲଡ଼୍ ଆଣ୍ଡ ଆଇରନ୍ ପଲିସି କରିଥିଲେ। ବ୍ଲଡ଼୍ ଆଣ୍ଡ ଆଇରନ୍ ପଲିସି କ'ଣ ନା, ଯେଉଁମାନେ ତାଙ୍କ ବିରୁଦ୍ଧରେ କିଛି ମାନେ ରାଜାଙ୍କ ବିରୁଦ୍ଧରେ ମାନେ କି ଯିଏ ବି ସ୍ୱର ଉତ୍ତୋଳନ କରିବେ, ତାଙ୍କୁ କଠୋରରୁ କଠୋର ପନିସମେଣ୍ଟ ଦିଆଯିବ, ବହୁତ ଷ୍ଟ୍ରିକ୍ଟ ପନିସମେଣ୍ଟ ତାଙ୍କୁ ଦିଆଯିବ, ସେଇଟା କୁହାହେଉଥିଲା ବ୍ଲଡ଼୍ ଆଣ୍ଡ ଆଇରନ୍ ପଲିସି, ମୃତ୍ୟୁଦଣ୍ଡ ବି ତାଙ୍କୁ ଦିଆଯାଉଥିଲା, ଠିକ୍ ଅଛି। ତ ଏଥିଲା ତାଙ୍କର ତାଙ୍କ ବିଷୟରେ ଯେଉଁ ରହୁଛି, କ'ଣ କ'ଣ ସେ କରିଛନ୍ତି ଆଉ କ'ଣ, ତାଙ୍କୁ ସାଡ଼ୋ ଅଫ୍ ଗଡ୍ କୁହାହେଉଥିଲା। ଆଉ ହଁ, ସେ କ'ଣ କରିଥିଲେ, ଆଉ ଗୋଟେ ସିଷ୍ଟମ୍ କରିଥିଲେ, ସିଜ୍ଦା ଆଣ୍ଡ ପାଇବସ୍ ବୋଲି ଗୋଟେ କରିଥିଲେ। କ'ଣ ନା, ସେଇଟା ହେଉଛି ରାଜାଙ୍କର, ରାଜାଙ୍କୁ ତାଙ୍କର ପାଦ ଛୁଇଁ ତାଙ୍କୁ ତାଙ୍କ ପାଦକୁ କିସ୍ କରିବା ଯେଉଁ ରହୁଛି, ସେଇଟା ହେଲା ସିଜ୍ଦା ଆଣ୍ଡ ପାଇବସ୍, ଠିକ୍ ଅଛି, ସେଇଟା ବି ସେ କରିଥିଲେ, ଏତିକି ସେ କରିଥିଲେ। ତା'ପରେ ଦେଖନ୍ତୁ ମୁଁ କ୍ୱେଶ୍ଚିନ୍ ବି ନେଇକି ଆସିଛି ତାଙ୍କ ଉପରେ ରିଲେଟେଡ଼, ଆପଣଙ୍କର ବେଶୀ କ୍ଲିଅର୍ ହୋଇଯିବ। ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ ରହୁଛି। ଫାର୍ଷ୍ଟ ଆମେ ଦେଖିଲେ ସ୍ଲେବ୍ ଡାଇନେଷ୍ଟିର ଯିଏ ରହୁଛନ୍ତି, ଫାର୍ଷ୍ଟ ଆମର କୁତବୁଦ୍ଦିନ ଆଇବାକ୍ ଠୁ ଷ୍ଟାର୍ଟ ହୋଇକି ଆମର କୁତବୁଦ୍ଦିନ ଆଇବାକ୍ ରହିଲେ, ତା'ପରେ ରହିଲେ କି ଆରାମ ଶାହ ରହିଲେ, ତା'ପରେ ନେକ୍ସଟରେ କିଏ ରହିଲେ, ଆରାମ ଶାହ ପରେ ଇଲତୁତମିଶ ରହିଲେ, ଇଲତୁତମିଶ ପରେ କିଏ ନା ରେଜିଆ ସୁଲତାନ, ତା'ପରେ ବଲବନ, ତା'ପରେ ଲାଷ୍ଟ ହେଲେ କାଇ କୁତବାଦ ବୋଲି ଜଣେ ରହୁଥିଲେ। ସେ ଲାଷ୍ଟ ରୁଲର ସ୍ଲେବ୍ ଡାଇନେଷ୍ଟିରୁ ସେ ଲାଷ୍ଟ ରୁଲର ବଲବନଙ୍କ ପରେ ସେ ଥିଲେ। ଆଉ ହଁ, ଆଉ ଗୋଟେ ଜିନିଷ ମୁଁ କହିନି ଆପଣଙ୍କୁ, ଗୋଟେ ଇଲତୁତମିଶଙ୍କ ଟାଇମ୍ରେ ଯେ ଫାର୍ଷ୍ଟ ଆମର କୁତବୁଦ୍ଦିନ ଆଇବାକ୍ ଯିଏ ଥିଲେ କୁତବ ମିନାର କାମ ଷ୍ଟାର୍ଟ କରିଥିଲେ, ଆଉ ଯିଏ ଇଲତୁତମିଶ ଥିଲେ, ଇଲତୁତମିଶ କ'ଣ କରିଥିଲେ ନା ମାନେ କମ୍ପ୍ଲିଟ୍ କରିଥିଲେ, ଏଇଟା ବି ପଡ଼େ, କମ୍ପ୍ଲିଟ୍ କରିଥିଲେ କେଉଁଟା ନା କୁତବ ମିନାର କାମ। କୁତବ ମିନାର କିଏ, କୁତବୁଦ୍ଦିନ ଆଇବାକ୍ ଷ୍ଟାର୍ଟ କରିଥିଲେ, ଆଉ କମ୍ପ୍ଲିଟ୍ ଯଦି ପଡ଼େ କିଏ କରିଥିଲେ ନା ଇଲତୁତମିଶ କରିଥିଲେ, ଇଲତୁତମିଶ, ଠିକ୍ ଅଛି। ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ଗୁଡ଼ିକ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହୁଛି, ଦ ସୁଲତାନ ହୁ କଲ୍ଡ ହିମ୍ ନାୟବ ଇ
खुदाई और डेपुटी अफ द गड़ एवं आपको कहती मानने भगवान छवि भगवान प्रतिरूप डेपुटी अफ द गड़ क्या कह जाए इल्तुतमिस बलबन ना अलाउद्दीन खिलेज ना ग्यासुद्दीन तुगलक देखो आर राइट आंसर कौन रहा ऑप्शन सी रहा बलबन निजक डेपुटी अफ द गड़ बोली कहते नेक्स्ट क्वेश्चन देखिए हु एमंग द फॉलोइंग रूलर फ्रॉम द इलाबरी डिनेस्टी डायट ऑफ इंजुरी व्हाइल प्लेइंग चलगान पोलो आट द लो आट लोहर देखो इलाबरी डिनेस्टी ये आउ गोटे क्वेश्चन जानतु इलाबरी डिनेस्टी क्या कह जाए जदि पड़े कौन क्या कह जाए ना स्लेव डायनेस्टी को स्लेव डायनेस्टी को इलाबरी डिनेस्टी बोली कहुए स्लेव डायनेस्टी अन्य नाम इलाबरी डिनेस्टी तो देखो इलाबरी डिनेस्टी कौ राजा मानने चौहान चौगन पोलो जो खेलुले हर्स पोलो खेलु खेलु कौटी मानने मरी जाइए जो कौ राजा थे शामसुद्दीन इल्तुतमिस ना कुतुबुद्दीन आइबक ना रजिया बेगम ना रुकुद्दीन फिरोज देखो राइट आंसर कौन रहा ना कुतुबुद्दीन आइबक कुतुबुद्दीन आइबक पोलो खेलु खेलु मृत्युबरण करते नेक्स्ट क्वेश्चन देखिए ह्विच अफ द फलोइंग लिटरेरी वर्क प्राइमेली डिलिंग विथ आईबैक आईबैक संबंध में आ भितर कौटा मैंने लिटरेरी वर्क संबंध अच्छी ना काजेन उल फुतु ना तहिक इ हिंद ना तेजुल मशीर अफ हसन निजम ना ऑप्शन डी रोज कौन तर्कन इ चहलगानी देखो तो चहलगान तो नुह या चहलगान तो हम आम इल्तुतमिस करते यहाँ हेनी तो राइट आंसर ऑप्शन सी राइट आंसर कौन ना ताजिल मशीर अफ हसन निजम यटा किए करते ना आमर किए करते ना आईबैक करते कुतुबुद्दीन आईबैक तर लिटरेरी वर्क था नेक्स्ट क्वेश्चन देखिए ह्विच रूलर फ्रॉम दिल्ली सुल्तनेट सेव्ड सुल्तान फ्रॉम चेंगिज खान्स अटैक बाय रिफ्यूजिंग टू गिव एनी शेल्टर टू जलालुद्दीन देखो आ राइट आंसर कौन रहा रुकनुद्दीन फिरोज ना रुतबुद्दीन आईबैक ना नासिरुद्दीन मोहम्मद ना शमसुद्दीन इल्तुतमिस राइट आंसर कौन रहा ऑप्शन डी रहा राइट आंसर शमसुद्दीन इल्तुतमिस नेक्स्ट क्वेश्चन देखिए व्हाट डू यू मीन बाय तुर्कन इ चहलगानी एवं आपँ कहूँ तुर्कन इ चहलगानी माने कौन ग्रुप ऑफ 40 रूलिंग इलाइट ना ग्रुप ऑफ 40 मिनिस्टर ना ग्रुप ऑफ कौन ना 40 इस्लामिक रिप्रेजेंटेटिव ना नन ऑफ ये एमती भी पड़े क्वेश्चन आसे ना ग्रुप ऑफ इस्लामिक टर्किश एम सब टर्किश ये मन रखता टर्किश पीपल से स्लेव सब थे स्लेव आउ तुर्की लोक थे समस्ते तुर्किश है से मैंने 40 जन थे तो 40 चहलगानी बोली कह जा तो राइट आंसर ऑप्शन ए रहा ग्रुप ऑफ 40 रूलिंग एलाइट नेक्स्ट क्वेश्चन देखा हु एमंग द फॉलोइंग नोन आज द स्लेव ऑफ स्लेव देखो दासंकर दास बोली क्या कहुए मोहम्मद बिन क्वासिम ना मोहम्मद ऑफ गजनी ना इल्तुतमिस ना नेक्स्ट क्वेश्चन रोच ऑप्शन रोच कुतुबुद्दीन आइबक देखो राइट आंसर कौन रहा राइट आंसर रखु ये ऑप्शन सी रोज राइट आंसर इल्तुतमिस कहीं इल्तुतमिस को कहीं कहुए ना सीए जो थे सी कहार थे ना सी कुतुबुद्दीन आइबक थे जी कुतुबुद्दीन आइबक किए आइबक किए थे ना सी कहार दास थे मोहम्मद घोरी दास थे एम घोरी ठीक अच्छे मोहम्मद घोरी दास किए कुतुबुद्दीन आइबक दास किए इल्तुतमिस तो ये है ना दासर दास तो तेणुक इल्तुतमिस हे राइट आंसर नेक्स्ट क्वेश्चन देखिए दिल्ली सल्तनत वाज ए डैश डेमोक्रेसी ब्यूरोक्रेसी ना मिलिटरी ना थियोक्रेसी राइट आंसर कौन ऑप्शन डी देखो मिलिटरी स्टेट बोली दिल्ली सुल्तान को सल्तनत को कहा जाए और नेक्स्ट क्वेश्चन हु एमंग द फॉलोइंग इंट्रोड्यूस दि फेमस पर्सियन फेस्टिवल ऑफ नौरज इन इंडिया देखो मुझे कही आपतर मुझे कहीदेव नौरज बोली जो फेस्टिवल था किए स्टार्ट करते इल्तुतमिस बलबन ना फिरोज दतुगलक ना अलाउद्दीन खिलजी राइट आंसर कौन रहा राइट आंसर ऑप्शन ए बलबन जो थे सी नौरज बोली गोटे फेस्टिवल पर्सियन फेस्टिवल से विशेष करा कहीं आमर जो नोबेल मानक खुशी करने जो एडमिनिस्ट्रेशन ले खुशी करने नवरज बोली गोटे पर्सियन फेस्टिवल से स्टार्ट मैंने इंट्रोड्यूस करते नेक्स्ट क्वेश्चन देखिए फॉर इज अनबाउंडेड जेनरोसिटी हु एमंग द फॉलोइंग सुल्तान्स वाज स्टाइल्ड बाय ऑल राइटर ऑफ द टाइम आज लैक्स बॉक्स और गिवर ऑफ लैक्स एवं मुझे आपको लैक्स बॉक्स कहती फर इज अनबाउंडेड जेनरोसिटी मैंने दया दया मैंने जो दयानीता काइंडनेस कौ राजा सुल्तान राजा भितर थे जेकि राइटर मान द्वारा लिखा जाइए किए ना लैक्स बॉक्स बोली कहुला लैक्स बॉक्स मैंने से कौ राजा को कहला देखो ऑप्शन कौन कौन रोचे नासिरुद्दीन मोहम्मद ना बलबन कुतुबुद्दीन आइबक ना बलबन
ଦେଖନ୍ତୁ ରାଇଟ୍ ଆନ୍ସର୍ କ'ଣ ରହିବ, ଅପସନ୍ ସି ରହିବ ରାଇଟ୍ ଆନ୍ସର୍, କାହିଁକିନା ଆଇବାକକୁ କୁତୁବୁଦ୍ଦିନ ଆଇବାକ ଯିଏ ଥିଲେ ସେ ବହୁତ ଦୟାଳୁ ରାଜା ଥିଲେ ଆଉ ଧର୍ମଙ୍କୁ ସେ ବହୁତ ମାନୁଥିଲେ, ସେଥିପାଇଁ ସେ ବକ୍ତିଆର କାକିଙ୍କର ମାନେ ବକ୍ତିଆର କାକିଙ୍କର ତାଙ୍କ ମେମୋରିରେ ସେ କ'ଣ କରିଥିଲେ ନା କୁତୁବୁଦ୍ଦିନ କୁତବ୍ ମିନାର ଷ୍ଟାର୍ଟ କରିଥିଲେ, ଆଉ କ'ଣ କରିଥିଲେ ନା ସେ ବହୁତ ଦାନୀ ଥିଲେ, ତେଣୁକରି 1 ଲକ୍ଷ କ'ଣ କରିଥିଲେ ନା ସେ ଗୋଲ୍ଡ କଏନ୍ ସେ ଦାନ କରିଥିଲେ, ସେଇଥିପାଇଁ ତାଙ୍କୁ କ'ଣ କୁହାଯାଉଥିଲା ନା ଲାକ୍ସ ବକ୍ସ ବୋଲି କୁହାଯାଉଥିଲା। ରାଇଟ୍ ଆନ୍ସର ଅପସନ୍ ସି ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଡ୍ୟୁରିଂ ହୁଜ୍ ରିଜନ୍ ଡିଡ୍ ଦି ମଙ୍ଗୋଲ୍ସ ଫାଷ୍ଟ ଇନଭେଡ୍ ଇଣ୍ଡିଆ। ଦେଖନ୍ତୁ କାହା ସମୟରେ ଫାଷ୍ଟ ମଙ୍ଗୋଲ ମାନେ ଇଣ୍ଡିଆକୁ ଆସିଥିଲେ, ଆକ୍ରମଣ କରିଥିଲେ, ଆଲ୍ଲାଉଦ୍ଦିନ ଖିଲିଜ ନା ଗ୍ୟାସୁଦ୍ଦିନ ବଲବନ ନା ଇଲତୁତମିସ ନା ଜଲାଉଦ୍ଦିନ ଫିରୋଜ। ଆର ରାଇଟ୍ ଆନ୍ସର କ'ଣ ରହିବ ନା ଅପସନ୍ ସି ରହିବ ରାଇଟ୍ ଆନ୍ସର, ଇଲତୁତମିସଙ୍କର ସମୟରେ ଆସିଥିଲେ ମଙ୍ଗୋଲମାନେ ଫାଷ୍ଟ ଆସିଥିଲେ। କିନ୍ତୁ ଏଥିଲା କିଛି କ୍ୱେଶ୍ଚିନ୍ସ ଆପଣମାନଙ୍କ ପାଇଁ ନେଇକି ଆସିଥିଲି, ନିଶ୍ଚିତ ଭାବରେ ଭଲ ଲାଗିଥିବ ଭାବୁଛି। ଆଉ ଯଦି ଆପଣମାନଙ୍କୁ ମୁଁ ନେକ୍ସଟ କ୍ଲାସ୍ରେ ଏମିତି ମାନେ ପୁରା ଡିଟେଲ୍ସ କହିକି ଆପଣମାନଙ୍କୁ ବୁଝେଇବି ଭଲରେ, ଏଇଟା ଆମେ ସ୍ଲେଭ୍ ଡାଇନେଷ୍ଟି ପଢ଼ିଲେ ସ୍ଲେଭ୍ ଡାଇନେଷ୍ଟି ବିଷୟରେ, ନେକ୍ସଟ ମୁଁ ଆପଣମାନଙ୍କୁ ଖିଲଜି ଡାଇନେଷ୍ଟି ଆଉ ତୋଗଲକ ଡାଇନେଷ୍ଟି ସାୟଦ ଲୋଦି ସବୁ ଡାଇନେଷ୍ଟି ଉପରେ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିବି, ଆଉ ଆପଣମାନଙ୍କର ଫଣ୍ଡା କ୍ଲିୟର ଯେମିତି ହେବ। ଯଦି ଭଲ ଲାଗିବ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ କରିଦିଅନ୍ତୁ ଆମ ଚ୍ୟାନେଲକୁ।